ବର୍ଷା ହେଇଗଲା ସେଠୁ ଆସିଲୁ ଘରେ ବିରିୟାନୀ କରିବା ପାଇଁ ଆମେ ସବୁ ତିଆରି କରିଦେଲୁ। ଭେଜ୍ ବିରିୟାନୀ କରିବା ଟିକେ କଷ୍ଟ କାହିଁକିନା ସବୁ ପରିବାକୁ ଫ୍ରାଏ କରିବା ତାପରେ ଯାଇକି ତାପରେ ପାଣି ଗରମ ହେଇଯାଇଥିଲା। ଆମେ ସେପଟରେ ଚାଉଳ ପକାଇବା, ଚାଉଳଟାକୁ ଆମେ ଏବେ ଧୋଇବା। ଦେଖ ଚାଉଳ ପନିର ଭଜା ପାଣିଟା ଫୁଟିଲାଣି, ଚାଉଳ ବି ପଡ଼ିଗଲା। ତାପରେ ଆମେ ଆମ ପନିରଟାକୁ କାଢ଼ିଦେବା। ଏପଟରେ ମୁଁ ପରିବା କାଟୁଛି, ସବ୍ଜି ସବୁ ଭାଜୁଛି, ପରିବା ସବୁ ଭାଜୁଛି। ଛୁଆମାନଙ୍କର ବିରିୟାନୀ ସରିଲା ଦିଦି, କେତେବେଳେ ଖାଇବା? ହଁ ସରିଲାଣି, ଟିକେ ରହିଯାଅ। ତ ଅଲମୋଷ୍ଟ ହେଇଯାଇଥିଲା, ମୁଁ ଭାତଟା ଗାଳି ପାରିଲିନି। ତାପରେ ଭାଇଙ୍କୁ ଡାକିଲି, ଭାଇ ଆସ। ଭାଇ ଆସିଲେ ଭାତଟା ଗାଳିଲି। ଭାତ ଗାଳା ସରିଲା, ତାପରେ ପିଆଜ ଭାଜିଲି କାହିଁକିନା ବିରିୟାନୀ ଦରକାର ଥିଲା। ପିଆଜ ହେଇଗଲା, ତାପରେ ଆମେ ଭାତଟାକୁ କାଢ଼ିଦେବା କାହିଁକିନା ବିରିୟାନୀ ପୂର୍ବରୁ ଭାତଟା କାଢ଼ିକି ତାକୁ ଶୁଖିବାକୁ ପଡ଼ିବ। ସବୁ କାଢ଼ିବା ପାଇଁ ଯେଉଁଥିରେ ତେଲ ନ ଲଗେଇଲେ ସେପଟେ ଭାତ ପୁରା ଚିପକି ଯିବ, ତ ସେଥିପାଇଁ ସେଥିରେ ତସଲାରେ ତେଲ ମାରିଦେଲି। ତାପରେ ଭାଇ ଭାତଟାକୁ ଓଜାଡ଼ି ଦେଲେ। ଭାତଟା ସରିଲା, ଭାତଟାକୁ ମୁଁ ଖେଳିଦେଲି। ମୋ ହାତଟା ତାତିଗଲା, ତା ଭିତରେ ସବୁ ଡାଲଚିନି ଫାଲଚିନି ପଡ଼ିଥିଲା ତାକୁ ସବୁ କାଢ଼ିଦେଲି। ତାପରେ ଆହୁରି ଭାତ ବସିଥିଲା, ମୁଁ କହିଲି ଆଉ ଗୋଟେ ଛୋଟ ପ୍ଲେଟ୍ରେ କାଢ଼ିଦିଅ। ତାକୁ ଭାଇ ବସି କାଢ଼ିଲେ। ତାଙ୍କୁ ମୁଁ କହୁଛି ଏମିତି କର। ତ ଭାଇ ସବୁ କାଢ଼ିଦେଲେ ଭାତକୁ। ତାପରେ ମୁଁ କହିଲି ହଉ ମୁଁ ଏବେ ସବୁ ସବ୍ଜି ନେଇ ଆସୁଛି, ଏଇଠି ଥାଉ ଏଗୁଡ଼ା। ତା ଦେହରେ ମୁଁ ସବୁ ତେଜପତ୍ର ଡାଲଚିନି ସବୁ ବଛି ରଖିଥିଲି। ମୁଁ କହିଲି ଏଗୁଡ଼ା ସବୁ କାଢ଼ିଦିଅ, ଭାତଟାକୁ ଟିକେ ଭଲକି ଖେଳେଇ ଦିଅ। ମୁଁ ଆଜି ରୋଷେଇ ହେଇଯାଇଥିଲି ନା, ସେଥିପାଇଁ ମୁଁ ସମସ୍ତଙ୍କୁ ଅର୍ଡ଼ର ଦେଉଥିଲି ଏମିତି କର। ହଁ ହେଇଗଲା ଫାଇନାଲି। ତାପରେ ଏବେ ମୋ ପିଆଜ ଭଜା ବି ହେଇଯାଇଛି। ପିଆଜ ଭଜାଟାକୁ ମୁଁ ଏବେ କାଢ଼ିବି। ଆଉ ଟିକେ ଜଷ୍ଟ ନାଲି ହେବ କାହିଁକିନା କଞ୍ଚା ନହେଲେ ଦେଖାଯିବ। ତ ବହୁତ ଭଲରେ ଫ୍ରାଏ ହେଇଗଲାଣି। ଏବେ ତାକୁ ମୁଁ କାଢ଼ିବି। ତାକୁ ଭଲରେ କାଢ଼ିବାକୁ ପଡ଼ିବ କାହିଁକିନା ସେଥିରେ ନହେଲେ ତେଲ ରହିଯିବ। ତାକୁ କାଢ଼ିଦେଲି ମୁଁ। ତାକୁ କାଢ଼ି ସାରିଲା ପରେ ସେଥିରେ କୋବି ପକାଇଦେଲି। କୋବି ଭାଜିବାର ଥିଲା ମୋତେ, ଫୁଲକୋବି, କାହିଁକିନା ଭେଜ୍ ବିରିୟାନୀ ତ ସେଥିରେ ଓଭିୟସ୍ଲି ଫୁଲକୋବି ସୋୟାବିନ୍ ଟିକେ ପଡ଼ିବା ଦରକାର। ଏଇଟା କଚମ୍ବର। ଏଇଟା କେମିତି ହେଇଛି, ଭଲ ଲାଗୁଛି ନା? ଖାଇଲେ କହିବେ ଆପଣମାନେ। ଏଇଟା ଦେଖନ୍ତୁ ସବୁ ଭଜାଭଜି ହେଇକି ରେଡ଼ି ହେଇଗଲା। ଏଇ ହାଣ୍ଡିରେ ଆମେ ଦମ୍ ଦେବା। ଏଗୁଡ଼ା ସବୁ ମୋର ରେଡ଼ି ହେଇଗଲା। ମୁଁ ଏଠି ବସିକି ଏବେ ତାକୁ ସଜେଇବି। ପିଆଜ ସବୁ ପରିବା ଯେତିକ ସବୁ ଫ୍ରାଏ ହେଇଥିଲା ସବୁ ଦିଆହେଲା। ତାପରେ ଭାତ ଦିଆହେବ। ଏମିତି ଲେୟାର କରାଇକି ଦିଆହେବ। ତାପରେ ଭାତ, ତାପରେ ପୁଣି ପିଆଜ, ସବୁ ପରିବା ଯାହା ସବୁ ଭଜାଭଜି ହେଇଥିଲା ସବୁ ସେଇଥିରେ ଗୋଟେ ଲେୟାର କରିକିନି ସବୁ ଦିଆହେବ ପୁରା ଫୁଲ୍। ହେଇଗଲା। ଅଟା ସେଠି ଗୋଳା ହେଇକି ରଖାହେଇଛି କାହିଁକିନା ଦମ୍ ଦେଲା ବେଳକୁ ତ ତା ଏୟାରଟା ପଳେଇବନି, ତ ସେଥିପାଇଁ ହାଣ୍ଡି ଚାରିକରେ ତାକୁ ଦିଆହେବ। ସବୁ ସବ୍ଜି ପୁଣି ଏବେ ଦିଆହେବ। ସେପଟେ ମୋ ଛୁଆମାନେ, ଦିଦି କେତେବେଳେ ଖାଇବାକୁ ଦେବ? ଏତେବେଳ ହେଲାଣି, ଟିକେ ରହିଯାଉ, ହେଇଗଲାଣି ଆଉ 5 ମିନିଟ୍ରେ ହେଇଯିବ ବିରିୟାନୀ। ତାପରେ ପୁଣି ସେଇଆକୁ ଦେଲି। ସବ୍ଜି ସବୁ ଦେଇଥିଲି, ପରିବା ସବୁ ଭୁଲି ଯାଇଥିଲି ସୋୟାବିନ୍ ଆଉ କାଜୁ କିସମିସ୍ ଦେବା ପାଇଁ। ତାକୁ ସବୁ ମୁଁ ଦେଇଦେଲି। ଭାଇ କହିଲେ ସେଇଟା ଦେଇନି, ଆମକୁ ହଉ ଦେଇଦେଉଛି। ତାକୁ ସବୁ ଦେଇଦେଲି। ଆମର ଅଜା ଫୋନ୍ ତ ରେଡ଼ି। ଏବେ ଦମ୍ ଦେବା ପାଇଁ ସେ ଯେଉଁ ଅଟାକୁ ଚକଡ଼ିକି ରଖିଥିଲି ତାକୁ ଦେଇଦେଲି ଭଲରେ ଦମ୍ ଦେବା ପାଇଁ। ଏବେ ଦମ୍ ଦିଆ ହେଇଛି। ଦେଖ ତାପରେ ମୋତେ ପାଣି ପକାଉଛି କାହିଁକିନା ତା ଏୟାରଟା ହେଇଗଲା। ଏବେ ମୁଁ ବାଢ଼ିବି ମୋ ଛୁଆମାନଙ୍କ ପାଇଁ, ମୋ କୁନି ଭାଇ ଭଉଣୀ ପାଇଁ। ସମସ୍ତଙ୍କ ପାଇଁ ବଡ଼ ହେଇଗଲା। ଏଠି ସବୁ ବସିଯାଇଛନ୍ତି। ସେପଟରେ ଭାଇ, ଅଙ୍କଲ୍ ସବୁ ବସିଛନ୍ତି। ଏପଟେ ମୋ ମାମା ଖାଉଛି। ସେ ତ ଭେଜ୍ ବିରିୟାନୀ ଖାଇବ, ସେ ତ ଚାଉଳ ଖାଏନି, ସେଥିପାଇଁ ସେ ରୁଟି ଖାଉଛି। ବନେଇଛି ଆମକୁ, ଖାଇ ଦେଉନରେ। ଏଇଟା ମୋର। ଆଉ କହିବି ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା। ଆଉ ଜଣେ ଅଛନ୍ତି ସେପଟେ 2 ଜଣ, ଦେଖନ୍ତୁ ଆମର ଗେଷ୍ଟ। ନମସ୍କାର।